हेलो फ्रेंड्स नमस्कार आपन को स्वागत करुच्छे बर्तमान भिडियो तेज देखो फ्रेंड्स आज जो अपडेट रही ओएसएपी एवं आईआरबी रिलेटेड रही आपण मानी बहुत सारा पिला वर्तमान समय रे मेसेज कर रिक्रुटमेंट रे 720 पोस्ट रो जो इनक्रीज है ताद्वारा आपण मान मन में जो क्वेश्चन रही जो कन्फ्यूजन रही कन्फ्यूजन नहीं कि कमेंट कर मेसेज कर फोन कर जहाद्वारा कि आपंकर डाउट को डिटेल रे जाना को माने डाउटा क्लीयर करके चाहते तो ये भिडियो मध्यम आपको डिटेल इनफर्मेसन देवी ये जो 720 पोस्ट इनक्रीज होद्वारा आपण मानक क्यों बाटालीयन को चेंज करवा उचित अटे और बाटालीयन चेंज कले आपन को कौन बेनिफिट मिल कौन लस रिटर्न एग्जाम अप्रोक्सीमेटली के से विषय डिटेल एनालिसिस करवा तो निहतरी भिडियो को शेष जाए देखिए जहाद्वारा कि फुल इनफर्मेसन आपण मैंने पारे भल लगे भिडियो को लाइक करेंगे सांगसाथी सहित सेयार करने को जमार भूल नहीं एस आउ गोटे कथा कहूँ आम आपण मानी जब ओएसपी आईआरबी प्रिपेरेसन कर 10 फुल लेंथ मॉक सीरीज प्रोवाइड करुच्छू जोटा कि आपको आम टेलीग्राम मिल पार और मॉक टेस्ट बैच रे जॉइन करवाक आपको प्राइस पड़ी 51 रुपीज जदि आपने पेमेंट करें आपको ए ग्रुप जॉइन करदेबू ए ग्रुप जॉइन करवाक आपको आमको व्हाट्सएप मेसेज कि कॉल करके बुझे पड़ो तो नंबर टी मुझे रख रखी जो मैंने इंटरेस्टेड अच्छा पैच रे जॉइन करवाक चाहते ए नंबर में जोजोग करेंगे 7205128747 ए नंबर में आपण मैंने जोजोग करेंगे ए मॉक टेस्ट रिगार्डिंग डिटेल अपडेट पाइपे ऑलरेडी आम बैच रे 9 मॉक टेस्ट प्रोवाइड हो जाए 10 नंबर मॉक टेस्ट आगक आसव जदि आपने आज जॉइन करते 9 मॉक टेस्ट आपने तेज देखो एटी आपण मानकर जो पोस्ट इनक्रीज होड़शार ओएसएपी एवं आईआरबी तरफ देखा गले ओएसएपी एवं आईआरबी दुईट डिपार्टमेंट वाइज आप पोस्ट रही कंपेयर कले आईआरबी रे कम पोस्ट रही ओएसएपी रे अधिक पोस्ट रही ओएसएपी रे पुणी नेक्स्ट टाइम जो आसला तो प्रथम तो 1360 पोस्ट थी जोटा कि इनक्रीज है 2080 पोस्ट होगा तो देखो ये 1360 पोस्ट इनक्रीज है जो बाकी 720 पोस्ट आसला ताद्वारा कि पिला जो कन्फ्यूजन आसीगला वर्तमान जो मैंने फॉर्म को पूर्व आवेदन कर देने चिंता करटालीयन चेंज कर देखो मुझे कहूँ दीटा कथा मुझे इंपोर्टां कह देखो आपण मानक प्रथम कौ कौ बाटालीयन में बर्तमान रिक्रुटमेंट रिगार्डिंग फॉर्म रो जो पोस्ट रही बढ़ी प्रथम देखो ओएसपी बाटालीयन ढेंकानाल बढ़ी राउरकेला बढ़ी ओएसपी फोर्थ बाटालीयन राउरकेला ओएसपी फिफ्थ बाटालीयन बारीपदार इनक्रीज है ओएसपी एइथ बाटालीयन छत्रपुर ओएसपी एसएस बाटालीयन फोर्थ मालकानगिरी इनक्रीज है पोस्ट तो सब जगह को कह गल ढेंकानाल अधिक पोस्ट ताते रोज आप मालकानगिरी ताते रोज आपंकर छत्रपुर ताते बारीपदा ताते राउरकेला तो यही सिक्वेन्स अर्डर में बर्तमान आपंकर पोस्ट इनक्रीज होती या पूर्व आपर ओएसपी तो टोटाल कह गले जिते सब ओएसपी डिपार्टमेंट रही सबुठ अधिक पोस्ट ओएसपी बाहर आईआरबी कम पोस्ट बाहर तो ये आम विशेष सूत्र जानक आईआरबी आईआरबी रे बहुत कम पिला अप्लाई करछन्ते ओएसपी अपेक्षा ओएसपी रे बहुत पिला अप्लाई करछन्ते काहेकि ना मते गोटे कथा कहुत जो जगह 500 पोस्ट थिबो गोटे जगह 50 पोस्ट थिबो एति पय केते अप्लाई करबे एति पय केते अप्लाई करबे जहाले रेशियो देखियो बोले एति जतिके पिला थिबे आर 10 गुणा पिला ए जगह रे अप्लाई करबे ठीक कथा आपन माने एटा नियति जानि छथि जिते अधिक पोस्ट रहिबो सेठी अधिक पिला अप्लाई करेंगे एवं जो सबुठ अधिक पोस्ट थिबा जगह रे ही सबुठ अधिक कंपिटिशन देखा मिले तो निहत रूपे गोटे कथा आपंकर सियोर जे जिते पोस्ट बढ़ू जिते जाए कितु जो भल पोस्ट रही पिला अधिक जी कंपिटिशन अधिक हम कट ऑफ लिस्ट बढ़ ठीक अच्छे आपण मानक यहीटा प्रथम माइंड रखुद जो पिला चिंता करतमान समय रे आपण मानकर जो बाटालीयन वाइज बर्तमान बाटालीयन को चेंज करने तो से रिक्वेस्ट कर गोटे कथा शुणु आपण मानकर जापारे कौटी कम पोस्ट रही कमी परिस्थित उपजे कौटी अधिक पोस्ट रही बर्तमान समय रे जो मैंने भी माइंड को स्थिर रखिकी चिंता करते यही जगह मुझे फर्म पकईबि बर्तमान पोस्ट बढ़ीगला मुंड कम कर आगे आउ गोटे बाटालीयन चेंज करदेवि चेंज करा गलो तो आपने नवेम्बर 1 रु नवेम्बर 7 भितर चेंज करेंगे कितु मुझे कहि आप चेंज करें कि आवश्यकता ना कहीं गोटे कथ देखो आपड़ी चेंज करेंगे आपत गोटे जगह तो अलरेडी चूज करते डाउट में पढ़ुन कन्फ्यूजन में पढ़ुन कहीं चाकरी डाउट में हुए कन्फ्यूजन में हुए सियोरीटी अच्छी तो आप जगह अप्लाई करूँ
ମୋର ଗଜପତିରେ ଚାକିରି କରିବାର ଅଛି, ତ ଗଜପତି ପାଇଁ ଆପ୍ଲାଏ କରିଛି। ଦେଖନ୍ତୁ ଏଠି 41ଟା ପୋଷ୍ଟ ମନେକର ରହିଛି, ତ ନିହାତି ରୂପେ ମୁଁ ଦେଖିବି ଏଠି ତ ପୋଷ୍ଟ ଅଛି କମ୍, ତେଣୁକରି ଏଠି ବହୁତ କମ୍ ପିଲା ଯିବେ, ମୁଁ ତେଣୁକରି ଏ ଜାଗାକୁ ଚୁଜ୍ କରିବି, ରିସ୍କ ନେବି, ଚାକିରି କିନ୍ତୁ ଏଇ ଜାଗାରେ ହିଁ ହେବ। ତ ଆପଣମାନେ ବି ଚିନ୍ତା କରନ୍ତୁ, ଆପଣମାନଙ୍କ ପାଇଁ ବେଟର ଅପରଚୁନିଟି ରହିଛି। ଯଦି ଆପଣ ଚିନ୍ତା କରୁଛନ୍ତି ଅଧିକ ପିଲାଙ୍କ ଭିତରେ ଯାଇକି ଧଂସି ହେଇକି ଷ୍ଟ୍ରଗଲ୍ କରିକି ଚାକିରିଟେ ପାଇପାରିବେ ତାହେଲେ ଠିକ୍ ଅଛି, କିନ୍ତୁ ଯେଉଁ ଯେଉଁ ଜାଗାରେ କମ୍ ପୋଷ୍ଟ ଅଛି ସେ ଜାଗାରେ ବର୍ତ୍ତମାନ ପିଲାଙ୍କର ସଂଖ୍ୟା କମ୍ ରହୁଛି। ଯେଉଁଠି ଅଧିକ ପୋଷ୍ଟ ଅଛି ସେ ଜାଗାରେ ପିଲାଙ୍କର ସଂଖ୍ୟା ଅଧିକ ରହୁଛି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ବୁଦ୍ଧିମାନ, ଆପଣମାନଙ୍କ ମଧ୍ୟରେ ବୁଦ୍ଧି ଅଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ ଆପଣ ନିଜେ କେମିତି କ'ଣ କରିକି ଚାକିରି କରିବେ। ରିସ୍କ ନେଲେ ଚାକିରି ହେବ, ରିସ୍କ ନ ନେଲେ ଚାକିରି ହେବନି। ଯେକୌଣସି ସ୍ଥାନରେ ଦେଖନ୍ତୁ, ଯେଉଁଠି ଦେଖନ୍ତୁ ସବୁଠି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସବୁ ଜାଗାରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ମାଇଣ୍ଡ ଖଟେଇକି ବଢ଼ିବାକୁ ପଡ଼ିବ। ତ ଏଠି ବି ସେମ୍ ପ୍ରୋସିଜିଅର ଆପଣମାନଙ୍କ ପାଇଁ ରହିଛି। ଓଏସ୍ଏଫ୍ରେ ପିଲା ଅଧିକ ପକାଇଛନ୍ତି, ଏଇଟା ସତ୍ୟ କଥା। ଆଇଏଡ଼ିବିରେ ପିଲା କମ୍ ପକାଇଛନ୍ତି, ଏଇଟା ଆପଣଙ୍କର ସତ୍ୟ କଥା। ତ ନିହାତି ରୂପେ ଆପଣ ଚିନ୍ତା କରନ୍ତୁ କେଉଁ ବାଟାଲିୟନ୍ ପକାଇଲେ ବେଟର ରହିବ, ଏବଂ ଏଇ ବାଟାଲିୟନ୍କୁ ଚେଞ୍ଜ ଆପଣ ଥରେ କରିପାରିବେ କେବଳ ନଭେମ୍ବର 1ରୁ ନଭେମ୍ବର 7 ଭିତରେ। ତା ସହିତ କରେକ୍ସନ୍ ପାଇଁ ଆପଣଙ୍କର ଏକ୍ସଟ୍ରା ଯେଉଁ ଭୁଲଭାଲ ରହିଛି, ଯେଉଁ ପିଲାମାନେ ତାଙ୍କର ବାପା ମାଆଙ୍କ ନାଁ ଟିକେ ଭୁଲ କରିଦେଇଛନ୍ତି, କିଛି ନିଜ ନାଁ ଟିକେ ଭୁଲ କରିଦେଇଛନ୍ତି, ସାର୍ଟିଫିକେଟ୍ ଦେବା ଜାଗାରେ ଆଉ କେଉଁ ସାର୍ଟିଫିକେଟ୍ ଏଣ୍ଟ୍ରି କରିଦେଇଛନ୍ତି, ଫଟୋ ଜାଗାରେ ଆଉ କାହାର ଫଟୋ ଦେଇଦେଇଛନ୍ତି, ଏମିତି ମିଷ୍ଟେକ୍ ବହୁତ ଜାଗାରେ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ କନଫ୍ୟୁଜନ୍ କରୁଛି। ତ ନିହାତି ରୂପେ ଆପଣମାନେ ଏଇ ନଭେମ୍ବର 1ରୁ ନଭେମ୍ବର 7 ଭିତରେ ମାତ୍ର ଥରି ଅପସନ୍ ଆସିବ, ଥରି ଅପସନ୍। ଆପଣମାନେ ଯାହା ବି ଭୁଲଭାଲ କରିଛନ୍ତି ବର୍ତ୍ତମାନ ସମୟରେ, ଆପଣମାନଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିଛନ୍ତି, ଫର୍ମ ପକାଇଛନ୍ତି, ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ସେ ପ୍ରିଣ୍ଟ ଆଉଟ୍ରେ ଦେଖନ୍ତୁ କ'ଣଟି ଭୁଲ ଅଛି, ସେ ଭୁଲକୁ ରେକ୍ଟିଫାଏ କରନ୍ତୁ। 1ରୁ 7 ତାରିଖ ଭିତରେ ଯଥା ଜଲ୍ଦି ଆପଣମାନେ କରେକ୍ସନ୍ କରେଇ ନିଅନ୍ତୁ, ଏବଂ ଯଦି ବାଟାଲିୟନ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ଚେଞ୍ଜ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବାଟାଲିୟନ୍ ଚେଞ୍ଜ କରିବା ଦ୍ୱାରା ଆପଣମାନଙ୍କର ଯେଉଁ କନଫ୍ୟୁଜନ୍, ମାନେ ଯେଉଁଟା ମାଇଣ୍ଡରେ ଅଛି ଯେ ମୁଁ ଚାକିରି ପାଇପାରିବି, ତ କୋଶ୍ଚିନ୍ ମାର୍କ ରହୁଛି, ସେ କୋଶ୍ଚିନ୍ ମାର୍କକୁ ଦୂରେଇ ଦିଅନ୍ତୁ ସର୍ବପ୍ରଥମେ। କାହିଁକିନା ଯେତେ ଯୁଆଡ଼େ ଯାଆନ୍ତୁ ପଛକେ ଆପଣମାନଙ୍କର ରିଟର୍ନ କି ନେଇକି ଆପଣମାନଙ୍କର ଫାଇନାଲ୍ କଟ୍ ଅଫ୍ ସ୍ଥିର କରାଯିବ, କାହିଁକିନା ବାକି ସବୁ ଆପଣଙ୍କର କ୍ୱାଲିଫାଇଂ ନେଚର ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ଫିଜିକାଲକୁ ନେଇକି ବି କିଛି ଅପଡେଟ୍ ନାହିଁ, କିନ୍ତୁ ରିଟିନ୍କୁ ନେଇକି ସବୁ କିଛି ଚାଲିବ। ଏଠି ଆପଣମାନଙ୍କ ରିଟିନ୍ ମାର୍କ ଅନୁସାରେ ଆପଣଙ୍କୁ କାଉଣ୍ଟ କରାଯିବ, ଏବଂ ରିଟିନ୍ ମାର୍କ ଲାଷ୍ଟ ଯାଏଁ ବି ଯିବ। ତ ନିହାତି ରୂପେ ଆପଣମାନେ ବାଟାଲିୟନ୍ ଚେଞ୍ଜ କରିଦେବେ, ଯଦି ବାଟାଲିୟନ୍ ଚେଞ୍ଜ କଲେ କିଛି ଅସୁବିଧା ନାହିଁ, ଭଲ ଜାଗାକୁ ଯାଇପାରନ୍ତୁ। 300 ନମ୍ବର ପୋଷ୍ଟ ଅଛି, 178 ପୋଷ୍ଟ ଅଛି, 228 ପୋଷ୍ଟ ଅଛି, ଯଦି ଚେଞ୍ଜ କରିକି ସେଠି ବହୁତ ପିଲାଙ୍କୁ ଷ୍ଟ୍ରଗଲ୍ କରିବାକୁ ଚାହିଁବେ, ନା ଯେଉଁଠି କମ୍ ପୋଷ୍ଟ ଅଛି କମ୍ ପିଲାଙ୍କୁ ଷ୍ଟ୍ରଗଲ୍ କରିବାକୁ ଚାହିଁବେ। ତ ନିହାତି ରୂପେ ବୁଦ୍ଧି ଆପଣଙ୍କର ଖର୍ଚ୍ଚ କରିବେ, ଆପଣ ଫର୍ମ ପକାନ୍ତୁ, ରିସ୍କ ନିଅନ୍ତୁ, ଚାକିରି ଆପଣ ହାସଲ କରିବେ। ତ ସେଥିପାଇଁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ରିଟର୍ନକୁ ଷ୍ଟ୍ରଙ୍ଗ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ରିଟର୍ନ ଷ୍ଟ୍ରଙ୍ଗ୍, ତାହେଲେ ସବୁ ଜାଗାରେ ଆପଣ ଚାକିରି ପାଇପାରିବେ। ଆପଣ ରିଟର୍ନ ଷ୍ଟ୍ରଙ୍ଗ୍ ନାହିଁ, ଦୁର୍ବଳ ଅଛନ୍ତି, ତାହେଲେ ଆପଣଙ୍କୁ ଠିକ୍ ଅଛି, ଆପଣ ଯେଉଁ ଜାଗା ଚୁଜ୍ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆଉ ଗୋଟେ କଥା ଏଠି ମ୍ୟାଟର କରୁଛି, ଗୋଟେ ଭଲ ପିଲା, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଗୋଟେ ଭଲ ପିଲା ଉପରେ ଦେଖାଯିବ, ଗୋଟେ ଭଲ ପିଲା SSC ର CGL ପାଇଁ ପ୍ରିପାରେସନ୍ କରୁଛି କି CHSL ପାଇଁ ପ୍ରିପାରେସନ୍ କରୁଛି, ଓଡ଼ିଶାର BET CT ଏକ୍ସଟ୍ରା YZ ଯାହା ବି ପାଇଁ ପ୍ରିପାରେସନ୍ କରୁଛି, ସେ ପିଲା ଚାକିରି କରିନି, ତୁମ ଯାହା ମନେକର ଚାକିରି କରିନି, ସେ ପିଲାଟି ଫର୍ମ ପକାଇବ, ସେ କେଉଁଠି ପକାଇବ, ସେ କୋରାପୁଟରେ ପକାଇବ, ସେ ମାଲକାନଗିରିରେ ପକାଇବ, ନିଜ ଏରିଆ ପିଲା ତ ନିଜ ଏରିଆରେ ପକାଇବେ, କିନ୍ତୁ ସିଏ କେବେ ଚାହିଁବନି ଯେ ଏ ଲାଇନ୍କି ଯଦି ଆସିବ ଚାକିରି କରିବା ପାଇଁ। ମନେକର ସିଏ ଯଦି ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲା ଥିବ, ତ ସିଏ ଭୁବନେଶ୍ୱର ଛାଡ଼ିକି କୁଆଡ଼େ ଯିବନି ଫାର୍ଷ୍ଟ ଅଫ୍ ଅଲ୍। ଯଦି ଗୋଟେ କଟକର ପିଲା ଥିବ, ସେ କଟକ ଛାଡ଼ି କୁଆଡ଼େ ଯିବନି, କାହିଁକିନା ଆପଣମାନଙ୍କର ଦେଖିଛନ୍ତି ଯେ ଅନ୍ୟତ୍ର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଅଲଗା କିଛି ଏକ୍ସାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ତାଙ୍କ ମାଇଣ୍ଡରେ ଅଲଗା ସେ ଚାକିରିକି ଆଶା ଅଛି, ଏ ଚାକିରି କେବଳ ସେମାନେ ବାଧ୍ୟବଶତଃ କରିବାକୁ ଚାହୁଁଛନ୍ତି, ଯଦି ହେଇଗଲା ଭଲ ଅଛି। ତ ନିହାତି ରୂପେ ଆପଣମାନେ ଜାଣିଛନ୍ତି ଗୋଟେ ଭଲ ପିଲା କେବେ ଦୂରକୁ ଯିବନି, ଯଦି ଦୂରକୁ ଯିବାକୁ ଚାହୁଁଛନ୍ତି ଦୂରକୁ ଗଲେ ଚାକିରି କିନ୍ତୁ ଆପଣଙ୍କ ହାତରେ ଅଛି, କାହିଁକିନା ଦୂରକୁ ଯାଉଥିବା ପିଲା ରିଟର୍ନରେ ଦୁର୍ବଳ, ଠିକ୍ ଅଛି, ସେଇମାନେ ଦୂରକୁ ଯାଉଛନ୍ତି ଯେଉଁମାନଙ୍କର ଅଲରେଡ଼ି ରିଟର୍ନ ଦୁର୍ବଳ, 2-3 ଥର ଚାକିରିରୁ କଟିଯାଇଛନ୍ତି, ସେଇମାନେ ଚିନ୍ତା କରୁଛନ୍ତି ଯେ ଦୂରକୁ ଯାଇକି ଚାକିରିଟା ହାସଲ କରିବେ, ପସିବିଲିଟି ଅଛି ଆପଣମାନେ ଚାକିରି ପାଇପାରିବେ, କିନ୍ତୁ ଆପଣଙ୍କ କିସ୍ମତ ଉପରେ ଡିପେଣ୍ଡ କରେ, ଆପଣଙ୍କ ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ରିଟର୍ନରେ କେତେ ମାର୍କ ଭଲ ରଖୁଛନ୍ତି ତା ଉପରେ ଡିପେଣ୍ଡ କରେ। ତ ବୁଦ୍ଧି ଆପଣଙ୍କର, ଆପଣମାନେ ଯେ ଚାହିଁବେ ଆପଣମାନଙ୍କର ବାଟାଲିୟନ୍ ଚେଞ୍ଜ କରିପାରିବେ, ମୁଁ ତ ଆପଣମାନଙ୍କୁ କହି ରଖିବି ବାଟାଲିୟନ୍ ଚେଞ୍ଜ କରିବା କିଛି ଆବଶ୍ୟକତା ନାହିଁ, ଯଦି ଆପଣମାନେ ଚେଞ୍ଜ କରୁଛନ୍ତି ତାହେଲେ ଆପଣମାନଙ୍କର ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଷ୍ଟ୍ରଗଲ୍ ହେଇଯିବ, କାହିଁକିନା ଯେଉଁ ଯେଉଁ ଜାଗାରେ ପୋଷ୍ଟ ଏଣ୍ଟ୍ରି ହେଇଯାଇଛି ଆପଣମାନେ 90% ପିଲା ତ ବାଟାଲିୟନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁଟାକି ଠିକ୍ଠାକ୍ ନୁହେଁ ମୋ ମତରେ। ଆପଣମାନେ ଚେଞ୍ଜ କରୁଛନ୍ତି ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଚେଞ୍ଜ କରନ୍ତୁ, ଇଭିନ୍ ଆପଣମାନଙ୍କୁ ସେଇ ଅନୁସାରେ ମାର୍କ ରଖିବାକୁ ପଡ଼ିବ, ସେଇ ଅନୁସାରେ ଯେତେ ପିଲା ଅଧିକ ଯିବେ ସେତେ ଭଲ ପିଲା ବି ତାହେଲେ ରେସିଓ ବାହାରିଯିବ, ତ ସେଇ ଅନୁସାରେ ଆପଣଙ୍କ ଚିନ୍ତା ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ଚାହୁଁଛନ୍ତି ଏକ୍ଜାମ୍ରେ ଭଲ ମାର୍କ ରଖିକି ଚାକିରି କରିପାରିବେ ତାହେଲେ ଠିକ୍ ଅଛି, ଯଦି ମୁଁ କହିବି ମୋ ମତରେ ଆପଣମାନଙ୍କର ଯେଉଁ ଯେଉଁ ଭ୍ୟାକେନ୍ସି ଆସିଛି, ଯେଉଁ ଯେଉଁ ଆଭରେଜ୍ ଭ୍ୟାକେନ୍ସି ରହିଛି, ଆପଣମାନଙ୍କୁ ସେଇ ଜାଗାକୁ ଛାଡ଼ିକି ବାକି ଅଧିକ ଜାଗାକୁ ଯିବା ଆବଶ୍ୟକତା କିଛି ନାହିଁ। ପ୍ରଥମେ ତ ଆପ୍ଲାଏ କରିଦେଇଛନ୍ତି ମାନେ କିଛି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିଦେଇଛନ୍ତି, ଯଦି ଛୋଟ ବଡ଼ ଭୁଲ କରିଛନ୍ତି କରେକ୍ସନ୍ କରିନିଅନ୍ତୁ, କିନ୍ତୁ ବାଟାଲିୟନ୍ ଚେଞ୍ଜ କରିବା କଥା ଠିକ୍ ନୁହେଁ ମୋ ମତରେ। ଆପଣ ଯଦି ଚେଞ୍ଜ କରିବେ ତାହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି ଆପଣ ଚେଞ୍ଜ କରିପାରିବେ।
तो वर्तमान वीडियो माध्यम रे पास एतिक अपडेट आपन मान पई तो निहत रूपे वीडियो टी जो इन्फॉर्मेशन दे देली आपन मान को आशा करछि अपडेट टी भल लागितो निहत रूपे वीडियो टी लाइक करबे एवं आपन मान को जे कोनोसी रिगार्डिंग मतामत रहउछि ए वीडियो रे कोन भी डाउट रहि जाय छि मु क्लियर कर पेलिनी सेटा कमेंट सेक्शन रे कमेंट कर नेबे नेक्स्ट वीडियो देखाबा से पर्यंत विदा जय जगन्नाथ।